ଡିସେମ୍ବର 25 ବଡ଼ଦିନରୁ ଆହୁରି ବଢ଼ିବ ଶୀତ। ଆଗାମୀ 27 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ପାଇଁ 12 ଜିଲ୍ଲାକୁ ସତର୍କ ସୂଚନା ଜାରି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପାଣିପାଗର ବିସ୍ତୃତ ସୂଚନାକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର 25 ବଡ଼ଦିନ ଠାରୁ ଆହୁରି ବଢ଼ିବ ଶୀତ, ଭୀଷଣ ହେବ ଶୀତ। ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଡିସେମ୍ବର 25ରୁ ଶୀତ ପ୍ରକୋପ ଆହୁରି ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରଭାବ ବୃଦ୍ଧି ସହ ଶୀତର ମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ମିଳିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଗାମୀ 27 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଜଗତସିଂହପୁର, ସୋନପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେଥିମଧ୍ୟରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳ, ବଲାଙ୍ଗୀର, ସୋନପୁର ଜିଲ୍ଲାରେ 23ରୁ 24 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୋନପୁର ଜିଲ୍ଲାରେ 24ରୁ 27 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମ୍ଭେ ଜଣାଇ ଦେଉଛୁ ଯେ ବର୍ତ୍ତମାନ ପିକନିକ୍ ସମୟ, ବିଶେଷ କରି ବଡ଼ଦିନ ଥିବାରୁ ହଜାର ହଜାର ସଂଖ୍ୟାରେ ଲୋକେ ପିକନିକ୍ କରିବାକୁ ଯିବେ। ଯେଉଁମାନେ ପିକନିକ୍ କରିବାକୁ ଯିବେ, ସେମାନେ କୁହୁଡ଼ି ନେଇ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଜଗତସିଂହପୁର, ସୋନପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ 23ରୁ 27 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରାଯାଉଥିବାରୁ ଏହି ଜିଲ୍ଲାଗୁଡ଼ିକରେ ଯେଉଁମାନେ ପିକନିକ୍ କରିବେ, ସେମାନେ ଗାଡ଼ି ଚଲାଇଲା ବେଳେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବେ। ବଡ଼ଦିନ ଠାରୁ ଆହୁରି ବଢ଼ିବ ଥଣ୍ଡା। ହାଡ଼ଭଙ୍ଗା ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିବ। ଡିସେମ୍ବର 25ରୁ ଅତି ଭୀଷଣ ଥଣ୍ଡା ହେବ। ଶୀତ ପ୍ରକୋପ ଆହୁରି ଅଧିକ ହେବ। ଅପରପକ୍ଷେ ଗତ 24 ଘଣ୍ଟାରେ ସମଗ୍ର ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାଧାରଣ ତାପମାତ୍ରା ରହିଥିଲା। କୋରାପୁଟରେ ସର୍ବାଧିକ ଥଣ୍ଡା ଅନୁଭୂତ ହୋଇଥିଲା। ଏଠାରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରହିଥିବା ବେଳେ ଏଠାରେ ସ୍ୱାଭାବିକ ତାପମାତ୍ରା ଠାରୁ -7.2 ଡିଗ୍ରୀ କମ୍ ରହିଥିଲା। ସେହିପରି ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଶିମିଳିଗୁଡ଼ା ଓ ଫୁଲବାଣୀରେ 8 ଡିଗ୍ରୀ, ନବରଙ୍ଗପୁରରେ 8.5 ଡିଗ୍ରୀ, ବୌଦ୍ଧରେ 9.2 ଡିଗ୍ରୀ, ଚିପଲିମା ଏବଂ ରାଉରକେଲାରେ 9.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ ହୋଇଛି। ଏଥିସହ ଭୁବନେଶ୍ୱରରେ 13.6 ଡିଗ୍ରୀ ଏବଂ କଟକରେ 12.4 ଡିଗ୍ରୀ ତାପମାତ୍ରା ରହିଥିବା ପାଣିପାଗ ବିଭାଗ ତଥ୍ୟରୁ ସୂଚନା ମିଳିଛି। ଏଥିସହ ଗତ 24 ଘଣ୍ଟା ମଧ୍ୟରେ ରାଉରକେଲା, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଏବଂ ଫୁଲବାଣୀରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ଭବାନୀପାଟଣା, କୋରାପୁଟ, ବାରିପଦା, ପାରାଦୀପ, କେନ୍ଦୁଝର, ସମ୍ବଲପୁର ଏବଂ ହୀରାକୁଦରେ ହାଲୁକାରୁ ମଧ୍ୟମ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଆଗାମୀ 7 ଦିନ ଯାଏ ପାଗ ଶୁଖିଲା ରହିବ। ତେଣୁ କୌଣସି ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ନାହିଁ। ସବୁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସକାଳେ କୁହୁଡ଼ି ଯୋଗୁଁ ମେଘୁଆ ପାଗ ଭଳି ଜଣାପଡ଼ିବ। ଏବେ କେଉଁଠି କେତେ ତାପମାତ୍ରା ଥିଲା ଦେଖନ୍ତୁ। ଆମ୍ଭେ ଆପଣଙ୍କୁ ତାପମାତ୍ରା ତାଲିକା ଦେଖାଉଛୁ। ନାଲି ରଙ୍ଗ ସଂଖ୍ୟା ହେଉଛି ସର୍ବୋଚ୍ଚ ତାପମାତ୍ରା ଏବଂ ନୀଳ ରଙ୍ଗ ସଂଖ୍ୟା ହେଉଛି ସର୍ବନିମ୍ନ ତାପମାତ୍ରା। ଦେଖନ୍ତୁ ତାଲିକା, ରାଜ୍ୟର କେଉଁଠି କେତେ ତାପମାତ୍ରା ଥିଲା। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆପଣଙ୍କ ଅଞ୍ଚଳର ତାପମାତ୍ରାର ତାଜା ସ୍ଥିତି ଜାଣିବାକୁ ଚାହୁଁଥିଲେ କମେଣ୍ଟରେ ଉଲ୍ଲେଖ କରନ୍ତୁ।